प्रकृतिर चक्र व्यूहरे अन्नदाता दुई मासरे दुई थर लगाण वर्षा वर्षकर परिश्रम को बंचाइबा पई नयांत राज्यव्यापी चासी कृषि अधिकारी एवं मंत्री को परामर्श सत्वे विचलित चासी कुल तीन वर्ष में श्रीमंदिर और श्रीक्षेत्र विकास प्रकल्प कार्यकारिता हार 1.33 प्रतिशत बाटबणा 200 कोटी टंकार प्रसाद अबढ़ा हृदय अमृत एवं आइकोनिक सिटी प्रकल्प नेता बाबू को भितरी राजनीति को दायी कले विरोधी बुद्धिजीवी बढ़ुची कलकारखाना हेले मिलुनी निजुक्ति प्रतिवाद रे संबलपुर रे बीजेपी युव मोर्चार विशाल रैली जिलापालों ऑफिस आगे विक्षोभ बेले पुलिस धस्ताधस्ती अंधविश्वास कुपरिणति कुजंगरे गुणिया माड़े गला केन्द्रापड़ार रश्मिता जीवन अभियुक्त माओ झी अटक बोध कंटामा ब्लक केलेंकारी भत्ता टंका अग्रिम नहीं हिसाब देना सरकारी बाबू शीतल भंडार में ऑडिट रिपोर्ट वीडियो कले तागिद एवं केन्द्रापड़ा बांकुआड़ गांव ममता पाइबे जातीय शिशु साहसिकता पुरस्कार संपर्कीय भौणी को कुंभीर मुहरु बंचाई प्रशंसार पात्र होइथिले ममता साधारणतंत्र दिवस प्रधानमंत्री हाथरु पाइबे गौरवमय पुरस्कार नमस्कार जिला रिपोर्ट को स्वागत करनिग्धा आसवा संपूर्ण खबर को राज्यर प्रमुख पर्यटन स्थल श्रीक्षेत्रधाम गत तीन वर्ष मध्य पुरी विकास केन्द्र एवं राज्य सरकार पक्ष 200 कोटी टंका विनियोग कार्यकारी एकाधिक बहुमुखी और उच्चभिलाषी योजना हेले बुद्धिजीवी और विरोधी अभियोग एथिमध्यरु कौनसी गोटे भी योजना ठिक भाव कार्यकारी होनी ठिकादारी नेता और प्रशासनिक अधिकारी अंतर्निहित राजनीति दायी बोली अभियोग मिली विश्व पर्यटन मानचित्र ऐतिह्य और जगन्नाथ संस्कृति संपन्न पुरी सहर रही अनन्य परिचय श्रीक्षेत्र सर्वांगीन विकास पाई विभिन्न योजना माध्यम केन्द्र और राज्य सरकार विनियोग कर 200 कोटी टंका श्रीमंदिर और पुरी सहर सर्वांगीन विकास 2015 केन्द्र सरकार पक्षर कार्यकारी हो प्रसाद हृदय अमृत एवं आइकनिक सिटी योजना यह सहित 2016 राज्य सरकार भी अबढ़ा योजना अंतर्गत विनियोग कर 100 कोटी टंका सेपरि केन्द्र पर्यटन मंत्रालय पक्षर भी प्रसाद योजना अंतर्गत मिली 50 कोटी टंकार अनुदान अनुदान बगला धर्मशाला गुंडीचा बाड़ीर लैंडस्केपिंग दिगबारिणी मल्टीलेवल पार्किंग रामचंडीर विकास पाई योजना केवल योजन ही रही जा 2015 आरंभ होता यह समस्त योजनार कार्यर अग्रगति हार मात्र 1.33 प्रतिशत रही स्वीकार कर विधायक समीक्षा एवं तदारख अभाव जो अधिकारी को दि जाए उक्त कार्य संपादन करने से मानकरो विलंबित कार्य को अधिक त्वरान्वित करता जो अधिक तत्परता सम्मति प्रकाश करते सब स्तर प्रकाश पाते मोट 6 प्रकल्प अनुसार पुरी सहर को शंख क्षेत्र हेरिटेज एनभायरनमेंट और बालुखंड रिक्रिएशन आदि 3 जोन में विभक्त कर 2018 नवेम्बर सुधा 5 जाक प्रकल्प शेष होगा धार्य हो समय सेहीपरि अमृत योजना रे सर्वोदय नगर और श्रीक्षेत्र कॉलोनी रे पार्क निर्माण सरी किंतु ढीप जगह मारुति नगर और बलियापंडा पार्क काम बाकी रही सेहीबली केन्द्र स्वच्छ भारत मिशन अंतर्गत आइकोनिक सिटी योजना काम भी धीर मंथर श्रीमंदिर 500 मीटर अंचल यह कार्यकारी होगा बेले नाल्को भी ए आर्थिक अनुदान तेज समन्वय अभाव योजना भी अटकी पड़ी फील्ड रे जो हिसाब रे काम हवा कथा सेटा सेतिकी त्वरान्वित हो पार नथिला विभिन्न वैषयिक कारण थिबा जगु किंतु एबे ताको आमे धीरे धीरे समाधान कर देलुनी एवं एटा
ଏବେ ଠିକ୍ ଭାବରେ ଅଗ୍ରଗତି କରିବ। ହେରିଟେଜ୍ କରିଡର ପାଇଁ ପୁରୀ ଜିଲ୍ଲାର 43 ଐତିହ୍ୟସ୍ଥଳୀ ଚିହ୍ନଟ ସରିଛି। ଏଥିଲାଗି ଡିପିଆର୍ବି ସରିଛି, ହେଲେ ଆରମ୍ଭ ହୋଇନାହିଁ କାମ। କେନ୍ଦ୍ରୀୟ ଯୋଜନା ଭଳି ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନା ଅନ୍ତର୍ଗତ 39 କୋଟି ଟଙ୍କା ବ୍ୟୟରେ କେବଳ ହବିଷ୍ୟାଳୀଙ୍କ ଆଶ୍ରୟସ୍ଥଳୀ ନିର୍ମାଣର ଶିଳାନ୍ୟାସ ହିଁ ହୋଇଛି। ତେଣୁ ଏ ସମସ୍ତ ଉଚ୍ଚାଭିଳାଷୀ ଯୋଜନା ପଛେଇଯିବା ପଛରେ ନେତା ଓ ଅଧିକାରୀଙ୍କ ଅଛିଣ୍ଡା ଗଣିତ ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। 3 ବର୍ଷରୁ ବୃଦ୍ଧ ହୋଇଗଲାଣି, କାହିଁ କାମ ହେଉନି। ନେତା ଅଫିସର ଭିତରେ କଳି ଛିଡ଼ୁନି, ଭାଗ ଛିଣ୍ଡୁନି, ପିସି ଛିଣ୍ଡୁନି। ଏବେ 2000 କୋଟି ନବକଳବରରେ ଖାଇଛନ୍ତି, ମୁହଁରେ ଲାଗିଯାଇଛି। କେମିତି ଅଧିକା ଖାଇବା ବୋଲି ଯେଉଁ ଆଲୋଚନାଟା ହେଇଛି, ତାଦ୍ୱାରା ଯେହେତୁ ଭାଗ ଛିଡ଼ୁନି, କାମ ହେଉନି। କେନ୍ଦ୍ର ସରକାର କହିସାରିଛି କି ବିକାଶ ପାଇଁ ଅର୍ଥର ଅଭାବ ନାହିଁ, କିନ୍ତୁ ଅପାରଗ ସ୍ଥାଣୁ ସରକାର ତା ଦେହରୁ କେତେ ଅଧିକ ମିଳିବ ପିସି ଖାଇବା ପାଇଁ ଯୋଜନାକୁ ହରିଲୁଟ କରିବାର ବାଟ ତିଆରି କରୁଛି। ଧୀର ମନ୍ଥର ଗତିରେ ଚାଲିଥିବା ପୁରୀର କାୟାକଳ୍ପ ପରିବର୍ତ୍ତନ ନିର୍ଦ୍ଧାରିତ ସମୟରେ ସରିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। 2 ମାସରେ 2 ଥର ଲଘୁଚାପ ଜନିତ ଲଗାଣ ବର୍ଷାର ମାଡ଼। ଶୁକ୍ରବାର ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ଝିପିଝିପି ବର୍ଷା। ପ୍ରକୃତିର ଅସ୍ୱାଭାବିକ ଚକ୍ର ବିହରେ ଏଥର ଯେମିତି ପୂରା ଛନ୍ଦି ହୋଇଯାଇଛନ୍ତି ରାଜ୍ୟବ୍ୟାପୀ ଚାଷୀ। ଲଗାଣ ବର୍ଷା ତା ସାଙ୍ଗକୁ ରୋଗପୋକ ମାଡ଼ରେ ପୂରା ସର୍ବସ୍ୱାନ୍ତ ପ୍ରାୟ ଧାନ ଏବଂ ପନିପରିବା ଚାଷୀ। ଠିକ୍ ଅମଳ ବେଳକୁ ବର୍ଷା ଯୋଗୁଁ ତରବରିଆ ଫସଲ ଅମଳ କରିବାରେ ପୂରା ନୟାନ୍ତ ହେଲେଣି ଅନ୍ନଦାତା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏବେ ଖାଲି ଭଗବାନ ଭରସା। ପୁଣି ଲାଗିଲା ବର୍ଷା, ଚାଷୀଙ୍କର ଭାଙ୍ଗିଲା ଅଣ୍ଟା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଡାକବାଜି ଯନ୍ତ୍ରରେ ସରଳ ଫସଲ ଅମଳ କରିବାକୁ ରାଜ୍ୟବ୍ୟାପୀ ପ୍ରଚାର କରିଛନ୍ତି ଜିଲ୍ଲା ପ୍ରଶାସନ। ବର୍ଷକର ପରିଶ୍ରମକୁ ବଞ୍ଚାଇବାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସମ୍ବଳ ସଜାଡ଼ିଛନ୍ତି ଚାଷୀ। ହେଲେ ବିଭିନ୍ନ ସମସ୍ୟା କାରଣରୁ ସବୁ ଧାନ କାଟିପାରି ନାହାନ୍ତି ପୁରୀ ଗ୍ରାମାଞ୍ଚଳ, ଯାଜପୁର ଏବଂ ଭଦ୍ରକର ଚାଷୀ। ବର୍ଷାରେ ଚାଷ ସେ ଯାହା ବର୍ଷା ହୋଇଥିଲା ସବୁ ଧାନ ପଡ଼ିଗଲା, ପବନରେ ସବୁ ନଷ୍ଟ ହୋଇଗଲା। ଆଉ ବାକି ଯାହା ଅଛି କଞ୍ଚା ନାଡ଼ିଆକି କାଟୁଛୁ, ଇଏ ପୁଣି ବର୍ଷା ଆସିଲାଣି 7ରୁ ପୁଣି 13। ଆଜି ବି ବର୍ଷା ଝିପିଝିପି ବର୍ଷା ହେଇଥିଲା। 3 ଏକର ଭଳିଆ ଜମି ଚାଷ କରିଦିଅନ୍ତି, 3 ଏକରରୁ 1 ଏକର ଖଣ୍ଡେ ଉଠେଇଛୁ, ଆଉ 2 ଏକର 2.5 ଏକର ଭଳିଆ ପଡ଼ିଛି। ଆଉ କିଛି କଟା ହେଇକିରି ପଡ଼ିଛି, କିଛି ଏମିତି ଅକଟା ରହିଛି, ଆଉ କିଛି ତ ସୁବିଧା ନାହିଁ ଆମର ଏଠି ଇଏ କରିବାର, ପାଲ ନାହିଁ କି କିଛି ନାହିଁ। ଚାଷ କାମ କରୁଛୁ ଆଉ କ'ଣ, ଆମର ଏ ବର୍ଷା ଦେଖିକି ସବୁ ଲଘୁଚାପ ଦେଖାଉଛି, ତ ସବୁ ବର୍ଷା ଚାରିଆଡ଼େ ଅଛି ବୋଲି କହୁଛନ୍ତି, ଟିଭି ଦେଉଛି, ନିଜେ ଦେଉଛି, ସବୁରେ ଆମେ ଦେଖିକି ଆମେ ପ୍ରାଣ ଗାକୁତିରେ ଆମର ସବୁ ଉଠାଇବା ପାଇଁ ଚାହିଁଛୁ। ମରୁଡ଼ି ଏବଂ ଚକଡ଼ା ପୋକ ଚାଷୀଙ୍କୁ ଛୁଣି ସାରିଥିଲା, ଏବେ ପୁଣି ଲଗାଣ ବର୍ଷା ପାଣି ସବୁ ସାରିଦେବ ବୋଲି କହିଛନ୍ତି ଚାଷୀ। ଖାଲି ଧାନ ନୁହେଁ, ପନିପରିବା ଚାଷୀ ବି ବର୍ଷା ଯୋଗୁଁ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପଟେ ଭଦ୍ରକ ଜିଲ୍ଲାରେ ସରକାରୀ ମଣ୍ଡି ନଥିବାରୁ ଅମଳ ଧାନ ନିରାପଦ ସ୍ଥାନରେ ରଖିବା ବି ଅସମ୍ଭବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। କୃଷି ଅଧିକାରୀ କ୍ଷତିପୂରଣ ଏବଂ କ୍ଷୟକ୍ଷତି ଆକଳନର ପ୍ରତିଶ୍ରୁତି ଦେଉଛନ୍ତି। ସେଭଳି ରାଜସ୍ୱ ମନ୍ତ୍ରୀ ବର୍ଷା ଯୋଗୁଁ ବ୍ୟତିବ୍ୟସ୍ତ ନ ହେବାକୁ ପରାମର୍ଶ ଦେଉଛନ୍ତି। ଦିନିଆ ବର୍ଷାରେ ଆମର ଯେଉଁ 161,000 ହେକ୍ଟର ଯେଉଁ ଧାନ ଚାଷ ହୋଇଥିଲା, ତାଦେହରୁ ଶତକଡ଼ା 20% ଧାନ ଅମଳ ପ୍ରାୟ ହୋଇଯାଇଛି। ଆମେ ଲୋକମାନଙ୍କୁ ପ୍ରଚାର ଏବଂ ପ୍ରସାର କରିଛୁ ଯେ ଶୀଘ୍ର ଧାନ ନେଇକରି ଖଳାରେ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ। ବର୍ଷା ହେବ 2 ଦିନ 8-9 ଅଧିକ ଟିକେ ଏପଟେ ଆମର କୋଷ୍ଟାଲ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ଟିକେ ଅପେକ୍ଷାକୃତ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଏବଂ ପାଖ ଜିଲ୍ଲାରୁ ଟିକେ କମ କରି ହେବ, ତେଣୁ ସେମିତି ବିଶେଷ ଭାବରେ କିଛି ଆତଙ୍କିତ ହେବାର କାରଣ ନାହିଁ। ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ 1,69,000 ହେକ୍ଟର ଖରିଫ ଧାନ ଚାଷ କରାଯାଇଛି, ସେଥିରୁ ରୋଗପୋକ ଯୋଗୁଁ 914 ହେକ୍ଟର ଏବଂ ଗତ ଲଘୁଚାପ ବର୍ଷାରେ 33,000 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ଏବେ ଚାଷୀଙ୍କ ଆର୍ଥିକ ଏବଂ ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ପୁରୀରୁ ଅକ୍ଷୟ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ପାର୍ଥ ସାରଥୀ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ଇଟିଭି ନ୍ୟୁଜ୍। ବ୍ରେକ୍ପରେ ସ୍ୱାଗତ। ଅନ୍ଧବିଶ୍ୱାସର କୁପରିଣତି, ଗୁଣିଆ ପାଖକୁ ରୋଗ ଭଲ କରିବାକୁ ଆସିଥିବା ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। କୁଜଙ୍ଗ ଥାନା ବାଲିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ପଦ୍ମପୁର ଗାଁର ରଶ୍ମିତା ନାୟକ ବୋଲି ଜଣାପଡ଼ିଛି। ପୁଲିସ୍ ଅଭିଯୁକ୍ତ ମା' ଏବଂ ଝିଅଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଲିଆ ଗାଁରେ ଜଣେ ବାଳିକା ଦେହରେ ମା' ମଙ୍ଗଳା ସବାର ହେବା ଏବଂ ସେ ରୋଗ ଭଲ କରୁଥିବା ନେଇ ଚର୍ଚ୍ଚା ହେଉଥିଲା।
ଖବର ପାଇ କେନ୍ଦ୍ରାପଡ଼ା ପଦ୍ମପୁର ଗାଁର ମାନସିକ ରୋଗୀ ରଶ୍ମିତାଙ୍କୁ ତାର ପରିବାର ଲୋକେ କୁଜଙ୍ଗ ଥାନା ବାଲିଆ ଗାଁକୁ ଆଣିଥିଲେ। ସେଠାରେ ହୁକୁମ କରୁଥିବା ମା ଝିଅଙ୍କ ନିକଟରେ ଛାଡ଼ିଥିଲେ। ଗତକାଲି ରାତିରେ ରଶ୍ମିତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ତାଙ୍କ ଦେହ ସାରା ମାଡ଼ ଏବଂ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ହୁକୁମ କରୁଥିବା ମା ଝିଅ ରଶ୍ମିତାଙ୍କୁ ପିଟି ପିଟି ମାରିଦେଇଥିବା ତାଙ୍କର ପରିବାର ଲୋକେ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ପୁଲିସ୍ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ମା ଏବଂ ଝିଅଙ୍କୁ ଅଟକ ରଖିଛି। ଅନ୍ଧବିଶ୍ୱାସ ନିଶ୍ଚିନ୍ତ ଗୁଣିଗାର ଆଜିକାଲି ବିଶ୍ୱାସ କରୁନାହାନ୍ତି, କିନ୍ତୁ ଗ୍ରାମବାସୀ ହିସାବରେ ଭୋଗରାଗ କରିକିରି କିଏ ଭଲ ହେଉଛି କିଏ ଖରାପରେ ପଳାଉଛି, ଏମିତି ସବୁ ଚାଲିଛି। ଆଉ ଅନ୍ଧବିଶ୍ୱାସ ଭଳିଆ ଚାଲିଛି ଏଠି। ଥାନା କେସ୍ ନମ୍ବର 199/17 ମର୍ଡର ଦଫା କେସ୍ କରିଛୁ, ଆଉ ତଦନ୍ତ ଚାଲୁଅଛି। ବର୍ତ୍ତମାନ ତ ଦେଇଛନ୍ତି, ତଥାପି ସେ ଯେଉଁ ମାଡ଼ ଦ୍ୱାରା ଇଏ ହେଇଛି ବୋଲି ଆମେ ପ୍ରାଥମିକ ଜାଣିପାରୁଛୁ। ତଥାପି ଆମେ ସେଇ ତଦନ୍ତ ଚାଲିଛି, ତଦନ୍ତ ଅନୁସାରେ ଯାହା କରେ ମାନେ ବର୍ତ୍ତମାନ ଗିରଫ କରାଯାଇନି, ସବୁ ତଦନ୍ତ ଚାଲିଛି, ତାପରେ ଆକ୍ସନ ହବ। ତାର ପରବର୍ତ୍ତୀ ଖବରକୁ, ସମ୍ବଲପୁରରେ ବଢ଼ି ଚାଲିଛି ଶିକ୍ଷାନୁଷ୍ଠାନ ଶିଳ୍ପାନୁଷ୍ଠାନ, କିନ୍ତୁ କଳକାରଖାନାରେ ସ୍ଥାନୀୟ ଯୁବକଙ୍କୁ ମିଳୁନି ନିଯୁକ୍ତି। ଏହାର ପ୍ରତିବାଦରେ ଗର୍ଜନ କରିଛି ବିଜେପି ଯୁବ ମୋର୍ଚ୍ଚା। ବିଶାଳ ବାଇକ୍ ରାଲି ସହ ଜିଲ୍ଲାପାଳଙ୍କର ଅଫିସ ଆଗରେ କରିଛି ବିକ୍ଷୋଭ। ମାଟି ଆମର, ଶିକ୍ଷାନୁଷ୍ଠାନ ଆମର, ଆମକୁ ମିଳୁ ନିଯୁକ୍ତି, ଏ ଦାବି ନେଇ ସମ୍ବଲପୁରରେ ଗର୍ଜନ କରିଛି ବିଜେପି ଯୁବ ମୋର୍ଚ୍ଚା। ସହର ଭିତରେ ଦଳୀୟ କାର୍ଯ୍ୟକର୍ତ୍ତା କରିଛନ୍ତି ବିଶାଳ ବାଇକ୍ ରାଲି। ବିଭିନ୍ନ ଜିଲ୍ଲାରୁ ଆସିଥିବା ଯୁବକମାନେ ରାଲିରେ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ହୋଇଥିଲା ବିଶାଳ ସମାବେଶ। ସମାବେଶରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି, ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଣଦେଖା କରାଗଲେ ଆଗକୁ ବଡ଼ ଆନ୍ଦୋଳନ ହେବ। ଏ ଅଞ୍ଚଳର ପାଣି ଶିଳ୍ପ ବ୍ୟବହାର କରିବ ଏବଂ ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳ ଲୋକ ପ୍ରଦୂଷଣର ଶିକାର ହେବେ, କିନ୍ତୁ ନିଯୁକ୍ତି ପାଇଲା ବେଳକୁ ସ୍ଥାନୀୟ ଯୁବକମାନେ ବେକାର ରହିବେ। ମୋତେ ଲାଗୁଛି ଇଏ ଲଢ଼େଇ ଆରମ୍ଭ। ଆଜି ଶ୍ରୀ ଗଣେଶ ହେଲା ଯୁବ ମୋର୍ଚ୍ଚାର ନେତୃତ୍ୱରେ ୟୁଥ୍ ଫର୍ ସମ୍ବଲପୁରର ଇଏ ଲଢ଼େଇର ଶ୍ରୀ ଗଣେଶ ହେଲା, ଆଗାମୀ ଦିନରେ ଆହୁରି ସ୍ଥାନିତ ଆନ୍ଦୋଳନ ହେବ। ସେଥିଲାଗି ସମ୍ବଲପୁର ଜିଲ୍ଲାରେ ଯେତେ ଯୁବକମାନେ ବେକାରୀ ଥିଲେ ଆଜି ସମସ୍ତେ ଗୋଟେ ମଞ୍ଚରେ ଠିଆ ହୋଇକରି ନବୀନ ସରକାର ବିରୋଧରେ ଆଜି ସେମାନେ ଆହ୍ୱାନ କରିଛନ୍ ଏବଂ ଏଇଟା ମାତ୍ର ଯୁଦ୍ଧର ଆରମ୍ଭ ହେ। ଆଗାମୀ ଦିନରେ ଯୁବମୋର୍ଚ୍ଚା ଏ ଆନ୍ଦୋଳନକେ ରାଜ ରାସ୍ତାକେ ନେଇକି ଯିବ। ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହ ହୋଇଛି ଧସ୍ତାଧସ୍ତି। 60 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ବିଜେପି ଯୁବ ମୋର୍ଚ୍ଚା ବର୍ତ୍ତମାନ କନ୍ସେଣ୍ଟେନା ୱାୟାର ଭାଙ୍ଗିକି କଲେକ୍ଟର ଅଫିସ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ। ଆମେ 151 ସିଆରପିସିରେ 60 ଲୋକଙ୍କୁ 2 ଗାଡ଼ିରେ ଆରେଷ୍ଟ କରି କ୍ଷେତ୍ରାଜପୁର ଥାନାକୁ ନେଉଛୁ। ସେମାନେ ଲ ବ୍ରେକ୍ କରୁଥିଲେ, କର୍ଡନ ଭାଙ୍ଗିକି କଲେକ୍ଟର ଅଫିସ ପଶିବା ପାଇଁ ଚେଷ୍ଟା କରୁଥିଲେ, ଧସେଇ ପଶିବାକୁ ଚେଷ୍ଟା କରୁଥିଲେ। ବିଜେପିର ଯୁବ ସମାବେଶକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ୍। ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ମାଓ ଦମନ ଅଭିଯାନରେ 2017-18 ମସିହା ପାଇଁ 70 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ନିରାପତ୍ତା ସମ୍ବନ୍ଧୀୟ ରାଜ୍ୟସ୍ତରୀୟ କମିଟି ବୈଠକରେ ଏହି ନିଷ୍ପଭି ହୋଇଛି। ଆସନ୍ତା 11 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ମାଓ ପ୍ରଭାବିତ ରାଜ୍ୟମାନଙ୍କ ବୈଠକରେ ଏହି ଖର୍ଚ୍ଚ ଦାବି ଉପସ୍ଥାପନ କରାଯିବ। ରାଜ୍ୟରେ ମାଓ ଦମନ ପାଇଁ ପୋର୍ଟିଫିକେସନ, ପ୍ରଶିକ୍ଷଣ, କେନ୍ଦ୍ରୀୟ ଫୋର୍ସଙ୍କ ଖର୍ଚ୍ଚ ସହ ରାଜ୍ୟ ସରକାରଙ୍କର ଆଣ୍ଟି ମାଓଇଷ୍ଟ ସ୍କ୍ୱାଡ୍ର ପ୍ରଶିକ୍ଷଣ ବାବଦକୁ ଏହି ଅର୍ଥ ଖର୍ଚ୍ଚ ହେବ। ବାବଦରେ ପ୍ରଥମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରନ୍ତି, ଆଉ ତାର 60% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଇମ୍ବର୍ସ କରନ୍ତି। ତାର ଆନୁଆଲ୍ ପ୍ଲାନ୍ ଆଜି ଆମେ ଏଠି ଆପ୍ରୁଭ୍ କଲୁ 17-18 ପାଇଁ। ସେଇଟା 11 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିଟିଂ ଅଛି। ତାର ଗୋଟେ ରିକ୍ୱାୟାରମେଣ୍ଟ, ଫର୍ମାଲ ରିକ୍ୱାୟାରମେଣ୍ଟ ଥିଲା ଯେ ଷ୍ଟେଟ୍ କମିଟି ସେଇଟା ତାକୁ କନ୍ସିଡର୍ କରିକି ଆପ୍ରୁଭ୍ କରିବ, ସେଇଟା କରା। ପରବର୍ତ୍ତୀ ଖବରକୁ, ସରକାରଙ୍କର ଭତ୍ତା ଯୋଜନାରେ ବିଧବା ଭିନ୍ନକ୍ଷମ ବୃଦ୍ଧାବୃଦ୍ଧମାନଙ୍କୁ ପ୍ରତିମାସରେ ଭତ୍ତା ଦେବା ପାଇଁ ନିୟମ ରହିଛି। ହେଲେ ବୌଦ୍ଧ କଣ୍ଟାମାଳ ବ୍ଲକରେ ଭତ୍ତା ଟଙ୍କା ଅଗ୍ରୀମ ନେଇ ବର୍ଷ ବର୍ଷ ଧରି ହିସାବ ଦେଉନାହାନ୍ତି ସରକାରୀ ବାବୁମାନେ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବୌଦ୍ଧ କଣ୍ଟାମାଳ ବ୍ଲକରେ ଭତ୍ତା କେଳେଙ୍କାରୀ। ବ୍ଲକରେ ସରକାରଙ୍କ ଭତ୍ତା ଯୋଜନାରେ ବିଧବା ଭିନ୍ନକ୍ଷମ ବୃଦ୍ଧବୃଦ୍ଧାଙ୍କ ପ୍ରତିମାସରେ ଦିଆଯାଉଥିବା ଭତ୍ତା ଟଙ୍କାର ହିସାବ ମିଳୁନାହିଁ। କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଓ ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ଅଗ୍ରୀମ ନେଇ ବର୍ଷ ବର୍ଷ ଧରି ହିସାବ ଦେଉନାହାନ୍ତି ସରକାରୀ ବାବୁମାନେ।
ବିଭିନ୍ନ ସମୟରେ ପ୍ରଶାସନ ତାଗିଦ ସତ୍ତ୍ୱେ ସରକାରୀ ବାବୁମାନେ ଟଙ୍କା ହିସାବ ଦେଉନଥିବା ଅଭିଯୋଗ ହୋଇଛି। 24 ପଞ୍ଚାୟତର ପିଇଓ ମାନେ ସେ ଟଙ୍କା ଆଡଭାନ୍ସ ଆଗରେ ନେଇକରି ସେଟା ଆମେ ବୃଦ୍ଧା ବୃଦ୍ଧା ବିଧବାମାନଙ୍କୁ ଦେଉଛୁ ବୋଲି ସେଟା ଦାବି କରି ଆସୁଛନ୍। ବୃଦ୍ଧ ବୃଦ୍ଧା ବିଧବାମାନଙ୍କ ଟଙ୍କାକୁ ନେଇକରି ହିସାବ ନ ଦେବାଟା ସେଟା ଗୋଟେ ବହୁତ ଲଜ୍ଜାଜନକ କଥା। ପ୍ରଶାସନ ତରଫରୁ ସେଥିର ଉପରେ ନିହାତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର। ବୁଢ଼ା ବୁଢ଼ୀ ବିଧବା ମାନେ ଯେନ୍ ବିକଲାଙ୍ଗ ସମସ୍ତେ ଯେନ୍ ଭତ୍ତା ପଇସା ହଉଛେ ମାନେ ଇନ ସ୍ଥାନ ଯେନ 24 GP ମାନେ ଇଓ ମାନେ ଏଥିକେ ଆଗତରିଆ ପଇସା ନେଇଯାଉଛନ୍ କିନ୍ତୁ ଲୋକଙ୍କୁ ଉପରେ ଦେବାର ନାହିଁ କିନ୍ତୁ ସେ ଉପରେ ଗୋଟେ ପୁରା ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ଦରକାର। ଆମର 2011-12 2016-17 ମଧ୍ୟରେ କଣ୍ଟାମାଳ ବ୍ଲକର ପ୍ରାୟ 1.5 କୋଟି ଟଙ୍କାର ହିସାବ ମିଳୁନାହିଁ। ହେଲେ ପ୍ରଶାସନ ପକ୍ଷରୁ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କେବଳ କେତେଜଣ କର୍ମଚାରୀଙ୍କ ଦରମା ବନ୍ଦ କରି ନୀରବ ରହିଛି ପ୍ରଶାସନ। ତେବେ ଅତିଶୀଘ୍ର ଭତ୍ତା ଟଙ୍କା ଫେରସ୍ତ ପାଇଁ ତାଗିଦ କରାଯାଇଛି ବୋଲି ବିଡିଓ କହିଛନ୍ତି। ଭତ୍ତା ପଇସା ସବୁ ଇଓମାନେ ଫେରେଇଲେଣି, ଆଉ ପ୍ରାୟ 2-3 ଜଣ ଅଛନ୍ତି ଫେରେଇ ନାହାନ୍ତି, ତାଙ୍କୁ ବି ନୋଟିସ୍ ହେଇଛି, ସେ ଖୁବ୍ ଶୀଘ୍ର ଫେରେଇବେ। ଦରମା ବନ୍ଦ ହେଇଥିଲା, ଯେଉଁମାନେ ଦେଉଛନ୍ତି ସେମାନଙ୍କ ଦରମା ରିଲିଜ୍ ହେଉଛି, ଆଉ ଯେଉଁମାନେ ଡିପୋଜିଟ୍ କରିନାହାନ୍ତି ରିଟର୍ନ କରିନାହାନ୍ତି ସେ ପଇସା କ୍ଲିୟର ହେଲା ପରେ ତାଙ୍କ ଦରମା ମିଳିବ। ସରକାରୀ ଅଡିଟ୍ ରିପୋର୍ଟରେ ମଧ୍ୟ ରିକଭରି କରିବାକୁ ନିର୍ଦ୍ଦେଶ ରହିଛି। ହେଲେ ନିର୍ଦ୍ଦେଶର ଖୋଲାଖୋଲି ଅବମାନନା କରୁଛନ୍ତି କର୍ମଚାରୀମାନେ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ଇଟିଭି ନ୍ୟୁଜ୍। ବ୍ରେକ୍ପରେ ସ୍ୱାଗତ। ମମତା ପାଇବେ ସାହସିକତା ପୁରସ୍କାର। କେନ୍ଦ୍ରାପଡ଼ା ଡାଙ୍ଗମାଳ ପଞ୍ଚାୟତର ବାଙ୍କୁଆଳ ଗାଁର ମମତା ଦଳାଇଙ୍କୁ ମିଳିବ ଶିଶୁ ସାହସିକତା ପୁରସ୍କାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଶାଖା। ଗତ April 3 ମମତା ତାଙ୍କର ଜଣେ ସମ୍ପର୍କୀୟା ବଡ଼ ଭଉଣୀଙ୍କୁ କୁମ୍ଭୀର ଆକ୍ରମଣରୁ ରକ୍ଷା କରି ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଏହି ସାହସିକତାକୁ ନେଇ ସବୁଠି ମିଳିଥିଲା ପ୍ରଶଂସା। କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଶାଖା ପକ୍ଷରୁ ମମତାଙ୍କୁ ଏହି ସାହସିକତା ପୁରସ୍କାର ପ୍ରଦାନ କରାଯିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଚଳିତ ବର୍ଷ ମମତାଙ୍କୁ ଜାତୀୟ ଶିଶୁ ମଙ୍ଗଳ ପରିଷଦ ଏହି ପୁରସ୍କାର ଦେବାକୁ ସ୍ଥିର କରିଛି। ଆସନ୍ତା January 26 ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ମମତା ଏହି ପୁରସ୍କାର ଗ୍ରହଣ କରିବାକୁ ଯାଉଛନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ଭାରତରେ ବ୍ୟାପକ ସୁଯୋଗ ରହିଛି। ଏଥିରେ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ବେଶ୍ ସଫଳତା ମିଳିଛି। ସଚିବାଳୟରେ ଅନୁଷ୍ଠିତ ଓଡ଼ିଶା ଜ୍ଞାନକ୍ଷେତ୍ର ବକୃତାମାଳା କାର୍ଯ୍ୟକ୍ରମରେ ଏହା କହିଛନ୍ତି ନାସାର ମହାକାଶ ବିଜ୍ଞାନୀ ଜ୍ୟାକ୍ ଡେଭିଡ୍ ଫିସର। ମହାକାଶରେ ରହଣି ସମ୍ପର୍କରେ ନିଜର ଅନୁଭୂତି ବର୍ଷ୍ଣନା କରିଥିଲେ ଡେଭିଡ୍। ସଚିବାଳୟରେ ଆୟୋଜିତ ଚତୁର୍ଦ୍ଦଶ ବକୃତା କାର୍ଯ୍ୟକ୍ରମରେ ସମସ୍ତ ବିଭାଗର ସଚିବ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। Impressive resources of the Indian Space Research Organization and the Department of Space here in India. I believe the budget last year was almost 80 billion rupees, about $1.2 billion. So the country of India is heavily involved in space. You have an amazing space program and you have young minds like this building rockets. To somebody who had just come to the earth from 90 days before and taken a photo opportunity, so we thought that this would go a long way to ignite the imagination of our children and our youngsters, and we are very much happy about that, and it was very useful. ଏବେ ରାଜ୍ୟବ୍ୟାପୀ ଆଉ କିଛି ଖବର ଦେଖିବା ସଂକ୍ଷେପରେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବୋଳ ଗାଁରେ ସାପ କାମୁଡ଼ାରେ ଚାଷୀ ନାରାୟଣ ଦାସଙ୍କ ମୃତ୍ୟୁ ହୋଇଛି। ଜମିରୁ ଧାନ ସଂଗ୍ରହ କରିବା ବେଳେ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ନାରାୟଣଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଶରଣକୁଳ ଥାନା କେଶପାଣିଆ ଗାଁ ସୁବାସ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ରାମଚନ୍ଦ୍ର ପାଇକରାୟଙ୍କୁ ଗିରଫ କରିଛି ପୋଲିସ। November 29 ସୁବାସ ଦାସଙ୍କୁ ବିଭତ୍ସ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ରାମଚନ୍ଦ୍ର। ମୋବାଇଲ ଫୋନ୍ ଟ୍ରାକ୍ କରି ସୁବାସଙ୍କୁ ଗିରଫ କରିଛି ପୋଲିସ। 2016 ଆଦିବାସୀ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡ ଦେଇଛନ୍ତି କନ୍ଧମାଳ ଜିଲ୍ଲା ଦୋରାଜଜ୍। ଏହା ସହିତ 50,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ବାଲିଗୁଡ଼ା ବସ୍ଷ୍ଟାଣ୍ଡ ଅପେକ୍ଷାରତ ଜଣେ ଆଦିବାସୀ ଦିବ୍ୟାଙ୍ଗକୁ ସାଇକେଲ ଉଠାଇ ନେଇ ଜଙ୍ଗଲରେ ବାରମ୍ବାର ଦୁଷ୍କର୍ମ କରିଥିଲା ବୁଡ୍ରୁକିଆର ଗାନ୍ଧୀ ବିନ୍ଧାଣୀ।
ରାୟଗଡ଼ା ଆକ୍ସିସ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଆକ୍ସିସ୍ ବ୍ୟାଙ୍କ ଓ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ 60 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ରାୟଗଡ଼ା ଜେକେ ପେପର ମିଲ୍ର କାର୍ଯ୍ୟନିର୍ବାହୀ ଉପସଭାପତି ପବନ କୁମାର ସୁରୀଙ୍କୁ ସମ୍ମାନ। ବ୍ରସେଲ୍ସରେ ଆୟୋଜିତ ପେପର ଆଣ୍ଡ ପଲ୍ସ ଇଣ୍ଟରନ୍ୟାସନାଲ ଆୱାର୍ଡ 2017 କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଛି ଗ୍ଲୋବାଲ ଆୱାର୍ଡ। ଅନ୍ତର୍ଜାତୀୟ ସ୍ତରରେ 6 ଜଣ ଶ୍ରେଷ୍ଠ ମ୍ୟାନେଜର ଚୟନ ହୋଇଛନ୍ତି ଏବଂ ଏଥିରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ପବନ କୁମାର ସୁରୀ। ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ନମସ୍କାର।